ନମସ୍କାର, welcome to news 12 Odisha. Banki ସମବାୟ ସେଲ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ। ବାରଙ୍ଗ ବ୍ଲକ ବାଙ୍କି ସମବାୟ ସେଲ୍ ପକ୍ଷରୁ ଶୁକ୍ରବାର ଦିନ ବାରଙ୍ଗ ତ୍ରିଶୁଳିଆ ଗ୍ରାମର ଅନନ୍ତ ବାସୁଦେବଙ୍କ ପୀଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜୟନ୍ତୀ ପାଳନ କରାଯାଇଥିଲା। ବାଙ୍କି ସମବାୟ ସେଲ୍ର କୋଅର୍ଡିନେଟର ତଥା ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସଭା କରାଯାଇଥିଲା। ଏହି ସଭାରେ ଅବିଭକ୍ତ କଟକ ଜିଲ୍ଲାର ସମବାୟ ସେଲ୍ର ସଭାପତି ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସେଲ୍ର ସଭାପତି ବନ୍ଧୁଚରଣ ସାହୁ, ସାଲେପୁର ସଭାପତି ସଂଗ୍ରାମ ସ୍ୱାଇଁ, ଆଠଗଡ଼ ସଭାପତି ବିଜୟ କୁମାର ପରିଡ଼ା ଅତିଥି ଭାବେ ଯୋଗଦେଇ ମୋଦିଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କୃଷକ ଗଣମାଧ୍ୟମର ପ୍ରତିନିଧି ଏବଂ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। 7 ତାରିଖ ଯାକେ ଚାଲିବ। 20 ଦିନ ଧରିକିରି ଆମର ଖାଲି ଆମ ରାଜ୍ୟରେ ଚାଲିବନି, ସାରା ଦେଶରେ ଆମ କାର୍ଯ୍ୟକର୍ତ୍ତା ଯିଏ ପ୍ରଧାନମନ୍ତ୍ରୀକି ଭଲ ପାଉଛନ୍ତି, ବନ୍ଧୁ ସହଯୋଗୀ ସମସ୍ତଙ୍କର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାନେ ସେବା ସପ୍ତାହ, ମାନେ କୌଣସି ମେଡିକାଲରେ କୌଣସି ରୋଗୀଙ୍କ ସେବା କରିବା, ମେଡିକାଲରେ ରୋଗୀଙ୍କ କଥା ନେଇ ବୁଝିବା, କୋଉଠି ବୃଦ୍ଧା ଆଶ୍ରମ ଅଛି ସେଠି ଦେଖିବା କି କୋଉଠି କନ୍ୟା ଆଶ୍ରମ ଅଛି, ଯୋଉ ପ୍ରକାରେ ସେବା ହିଁ କରିବା ପାଇଁ। ଆଉ ଯୋଉ କରୋନା ବନ୍ଧୁମାନେ, ଯୋଉ କରୋନାରେ ଆଜି ମହାମାରୀରେ ଆଜି ତଳ ସ୍ତରରେ ଆମେ ଘରେ ବସିକିରି ତାଙ୍କ ଖବର ପାଇଛ, ସେ ହକର ହୁଅନ୍ତୁ ବା ସାମ୍ବାଦିକ ମାନେ ହୁଅନ୍ତୁ କି ଯୋଉମାନେ ତାଙ୍କ ଖବର ଆଜି ଆମେ ଘରେ, ଆଜି ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକିରି ଯୋଉପରି କାର୍ଯ୍ୟ କରିଛନ୍ତି, ଆଜି ଆମ ରାଜ୍ୟର ଆଜି ସୁନାମ ଅର୍ଜନ କରିଛନ୍ତି, ତାଙ୍କ କଥା କହିଲେ ଯେତେ ବି ଧନ୍ୟବାଦ ଦେଲେ, ଆମେ କରୋନା ମହାମାରୀରେ କେହି କାହାକୁ ଭେଟ ହଉନଥିଲେ, କିନ୍ତୁ ଆମେ ଘରେ ବସିକିରି କୋଉଠି ତଳ ସ୍ତରର ଖବର ସେ ଭାଇମାନେ ଆଣି ଦଉଥିଲେ। ତାଙ୍କ ବିଷୟରେ ଯାହା କିଛି କହିଲେ ବି କମ୍ ପଡ଼ିଯିବ। ସେଥିପାଇଁ ମୋ ମନକୁ ଆସିଲା, କିଛି ବନ୍ଧୁମାନେ ଆମର ରହିଯାଇଥିଲେ, ଇଲେକ୍ଟ୍ରୋନିକ ମିଡିଆ ହଉ ବା ପତ୍ରକାର ବନ୍ଧୁମାନେ ରହିଯାଇଥିଲେ, ଆମର ଯୋଉ କରୋନା ଯୋଦ୍ଧା ବେଳେ ପୁରସ୍କାର ଦିଆ ହେଇପାରୁନଥିଲା। ଆଉ ଆମର ଭାଇ ଅଞ୍ଚଳର ଯୋଉ କୃଷକମାନେ, ଯାହା ପାଇଁ ଆଜି କୋଟି କୋଟି ଧନ ଅର୍ଜନ, ଆମେ ସମସ୍ତେ ପଇସା କମେଇଛ, କିନ୍ତୁ ପଇସାକୁ ଖାଇ ବଞ୍ଚି ହବନି। ଯିଏ ଅନ୍ନଦାତା, ଯିଏ ଅନ୍ନ ଦଉଛି, ତାଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଯୋଉଭଳି କାର୍ଯ୍ୟ କରିଛନ୍ତି ଆପଣ ଦେଖୁଥିବେ। ମୁଁ କହିବିନି, ଆପଣ ଏଇ ରାଜ୍ୟବାସୀ, ମୋ ପ୍ରିୟ ଅଧିବାସୀ ଏସବୁ ଚିନ୍ତା କରୁଥିବେ। କୃଷକମାନଙ୍କ ପାଇଁ ଯାହା ବିକାଶ ହେଇଛି, କିଛି କଥା ଆପଣ ଜାଣୁଥିବେ ବି। ଆଜିକି 9 ମାସ 10 ମାସ ହେଲା କୃଷକମାନେ ବି ବିରୋଧୀ କରୁଛନ୍ତି। ତାଙ୍କ ବିରୋଧୀର କଥା ଆପଣ ଜାଣିଲେ ଆପଣ ଚିନ୍ତା କରିପାରିବେନି। ସେ ବିରୋଧୀ କରୁଛନ୍ତି ଏଇ ପାଇଁ ଯେ ଶାମ ବିଲରେ ଚାଷ କରୁଛି, ରାମ ତାକୁ ସହଯୋଗ କରୁଛି, ଦାମ ନେଇକିରି କଟକରେ ବିକୁଛି ବା ତା ହୋଟେଲରେ ନେଇକିରି ବା ତା ଇଏ ନେଇ ଦାମ ବିକୁଛି। କିନ୍ତୁ ସବୁ ଶାମ ଦାମ ବିକିଲା ଭିତରେ ପ୍ରଧାନମନ୍ତ୍ରୀ ଏମିତି କରିଦେଲେ, ଶାମ ପାଇବ, ଦାମ ପାଇବ କି ରାମ ପାଇବ, କିନ୍ତୁ ତା ମଝିରେ ଜଣେ ଅବଦୁଲ ଥିଲା, ତାର ମିଡିଏଟର, ଯେ ତାକୁ କଳାବଜାରୀ କରିବା ପାଇଁ ସେ ଯୋଜନା ସବୁ କରୁଥିଲେ। ଯେତେ ଯୋଉ ବିରୋଧୀ ଦଳ ଏସବୁ ବୋବଉଛନ୍ତି, ସେ କଳାବଜାରୀ ତାଙ୍କ ହାତରୁ କମିଗଲା ବୋଲି ଆଜି କୃଷକର ବିକାଶ ହେଇଛି। ସେ କଥା ମୁଁ କହିବିନି, ଆପଣମାନେ ବୁଦ୍ଧିଜୀବୀ, ପତ୍ରକାରଠୁ ଲଗାଇ ଇଲେକ୍ଟ୍ରୋନିକ ମିଡିଆ ମାନେ ଅଛନ୍ତି, ଏ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ, ମୋର କୃଷକ ଚାଷୀ ମାନେ, ଯୋଉମାନେ ଆଗରୁ କରୁଛନ୍ତି, କୃଷକ କାମ କରୁଥିଲେ, ସେ ଜାଣିଥିବେ ଆଜି ଆମେ କୃଷକ ମାନେ ହଇରାଣ ହଉଛନ୍ତି କାହିଁକି। ଆମର ଆଜି 21 ବର୍ଷର ସରକାର, ଯୋଉଟା କୋଲେଷ୍ଟ୍ରଲ ଯାହା ଥିଲା ସେଗୁଡ଼ାକ ପୁରୁଣା, ସେଗୁଡ଼ାକ ବନ୍ଦ ହେଇଗଲାଣି, କିଛି ନୂଆ ନାହିଁ। ସେଥିପାଇଁ ଆଜି କୃଷକ ମାନେ ହଇରାଣରେ ପଡୁଛନ୍ତି, ତା କଥା କେହି ବୁଝୁନାହାନ୍ତି। ଆଜି କୃଷକ ମାନଙ୍କ ପାଇଁ କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ, ଜଣେ କୃଷକ ପାଇନଥିବେ। କାହିଁକିନା ମୁଁ 2002 ମସିହାରୁ ମଧୁପୁର ସେବା ସମବାୟ ସମିତିର ପ୍ରେସିଡେଣ୍ଟ। ତାଙ୍କ ପାଖରେ ଲିଷ୍ଟ ରହିଲା କୃଷକ ମାନଙ୍କର। ସିଏ ତାଙ୍କର ଯୋଉ ଲିଷ୍ଟ କଲେ, ତାଙ୍କର ଭାଇଚାରା ଦେଖି ତାଙ୍କ ଦଳୀୟ ମାନଙ୍କ ପାଇଁ ଯେତିକି କଟକ ବାରଙ୍ଗରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ।